ଇଞ୍ଜିନିୟରିଂ ଡିଗ୍ରୀ ଅଛି ହେଲେ ଚାକିରି ନାସ୍ତି, ଲକ୍ଷ ଲକ୍ଷ ଖର୍ଚ୍ଚ କରି ପାଠ ପଢ଼ା ହେଲେ ଚାକିରି ମିଳୁନଥିବାରୁ କମୁଛି ପାଠର ଚାହିଦା। ଓଡ଼ିଶାରେ ଇଞ୍ଜିନିୟରିଂ ଚାକିରି ଆଶାୟୀଙ୍କ ସଂଖ୍ୟା ବଢ଼ିଛି କିନ୍ତୁ ନିଯୁକ୍ତିର ଦେଖା ଦର୍ଶନ ନାହିଁ। ରାଜ୍ୟରେ ବିଟେକ୍ ଡିପ୍ଲୋମା ଡିଗ୍ରୀଧାରୀଙ୍କ ସ୍ଥିତି ସଙ୍ଗୀନ। ଇଞ୍ଜିନିୟରିଂ ପାସ୍ କରି ବେକାର ବସୁଛନ୍ତି 65,000 ଯୁବକ ଯୁବତୀ। ଡିପ୍ଲୋମାରେ 32,628 ଜଣ ଏବଂ ଡିଗ୍ରୀ ଇଞ୍ଜିନିୟରିଂରେ 32,368 ଜଣ ନାମ ପଞ୍ଜୀକରଣ କରି ନିଯୁକ୍ତି ଅପେକ୍ଷାରେ ଅଛନ୍ତି। ବିଜେପି ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ପ୍ରଶ୍ନର ଉତ୍ତର ରଖି ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଏହି ତଥ୍ୟ ରଖିଛନ୍ତି। ସେପଟେ ଡିପ୍ଲୋମା ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସେଣ୍ଟ୍ରାଲ ପ୍ଲେସମେଣ୍ଟ ସେଲ୍ ମାଧ୍ୟମରେ 2014-15 ଅଦ୍ୟାବଧି ମାତ୍ର 6,325 ଜଣ ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ଦିଆଯାଇଛି। ଦେଖନ୍ତୁ, ଅଦ୍ୟାବଧି 65,000 ଉର୍ଦ୍ଧ ବିଟେକ୍ ଇଞ୍ଜିନିୟରିଂ କରି ଛାତ୍ରଛାତ୍ରୀ ବେକାର ଅଛନ୍ତି ଏବଂ 33,000 ଉର୍ଦ୍ଧ ଡିପ୍ଲୋମା ଛାତ୍ରଛାତ୍ରୀ ନାଁ ପଞ୍ଜୀକରଣ କରିକି ନିଯୁକ୍ତି ଅପେକ୍ଷାରେ ଅଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏପର୍ଯ୍ୟନ୍ତ ରାଜ୍ୟ ସରକାର ଏଠି ନିଯୁକ୍ତି ଯୋଗାଇବାରେ ପୁରା ବିଫଳ ହୋଇଛନ୍ତି। ସେଣ୍ଟ୍ରାଲ ପ୍ଲେସମେଣ୍ଟ ସେଲ୍ ମାଧ୍ୟମରେ 2014-15 ଠାରୁ ଅଦ୍ୟାବଧି ବର୍ତ୍ତମାନ ଯାଏଁ ପାଖାପାଖି 7,000 ଅଧିକ ଛାତ୍ରଛାତ୍ରୀଙ୍କୁ କେନ୍ଦ୍ର ସେଣ୍ଟ୍ରାଲ ସ୍ତରରେ ନିଯୁକ୍ତି ପାଇଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଏଠି ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଅପାରଗ ହୋଇଛନ୍ତି, ଏଠି ନିଯୁକ୍ତି ଦେବାରେ ସମ୍ପୂର୍ଣ୍ଣ ଭାବରେ ଏଠି ବିଫଳ ହୋଇଛନ୍ତି। ସେଠୁ ଯଥାଶୀଘ୍ର ଏଠି ସ୍ଥାନୀୟ ନିଯୁକ୍ତି ଦେବାରେ ଯେତିକି ସବୁ ଟେକ୍ନିକାଲ ଛାତ୍ରଛାତ୍ରୀ ଅଛନ୍ତି, ସେ ଡିପ୍ଲୋମା ହେଉ କିମ୍ବା ଡିଗ୍ରୀ ହେଉ, ଯଥାଶୀଘ୍ର ତାଙ୍କୁ ଏଠି ସ୍ଥାନୀୟ ନିଯୁକ୍ତିର ସୁଯୋଗ ଦିଅନ୍ତୁ, ଯାହାଦ୍ୱାରା କି ସେମାନେ ଦାଦନ ସମସ୍ୟାରୁ ସେମାନେ ମୁକ୍ତ ହେବେ। କାରଣ ପାଠ ପଢ଼ିବେ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଦାଦନ ମୁହାଁ ହେଲେଣି ନିଯୁକ୍ତି ନ ପାଇବାରୁ। ଏହାର ପ୍ରଭାବ ଇଞ୍ଜିନିୟରିଂ ଆଡମିସନ ଉପରେ ମଧ୍ୟ ପଡୁଛି। ଅଗ୍ରଣୀ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ସିଟ୍ ମିଳିଲେ ପିଲା ପଢ଼ିବାକୁ ରାଜି ହେଉଛନ୍ତି, ନହେଲେ ଆଡମିସନ ବି ନେଉନାହାନ୍ତି ଛାତ୍ରଛାତ୍ରୀ। ରାଜ୍ୟରେ ପ୍ରାୟ 121 ଘରୋଇ ପଲିଟେକ୍ନିକ ଓ 35 ସରକାରୀ ପଲିଟେକ୍ନିକ ସ୍କୁଲ ରହିଛି, ଯେଉଁଥିରେ ପ୍ରାୟ 45,000 ପିଲା ପଢୁଛନ୍ତି। ସେହିପରି 80 ଇଞ୍ଜିନିୟରିଂ କଲେଜରେ ପାଖାପାଖି 40,000 ସିଟ୍ ରହିଛି। ମାତ୍ର ନିଯୁକ୍ତି ସୁଯୋଗ ଅଭାବରୁ 10,000 ଅଧିକ ସିଟ୍ ଖାଲି। ମୁଁ ଇଞ୍ଜିନିୟରିଂ ପଢୁଥିଲି, ଡିପ୍ଲୋମା କରୁଥିଲି, 2 ବର୍ଷ ହେଲାଣି ପାସ୍ କରିକି ଏବେ ଘରେ ବସିଛି, କିଛି କାମ ମିଳୁନି। ଖାଲି ଆଜ୍ଞା ମୋ କଥା ମୁଁ କହୁନାହିଁ, ମୋ ଯେଉଁ ସାଙ୍ଗସାଥିମାନେ ଥିଲେ ପାଖାପାଖି 1,000-1,500 ମୋ ସାଙ୍ଗସାଥି 2 ବର୍ଷ ତଳେ ପାସ୍ କରିଛନ୍ତି। ତ ସେଇ ଭିତରୁ ଆଜ୍ଞା ମୁଁ ବୁଝୁଥିଲି ଯେ 1-2 ଜଣ ମାତ୍ର ଚାକିରି ପାଇଛନ୍ତି ଆଉ ବାକି ସମସ୍ତେ ଘରେ ବସି ରହିଛନ୍ତି। ତେବେ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ରାଜ୍ୟ ସରକାର ସବୁବେଳେ ଯେଉଁ ଡିମ୍ଡିମା ପିଟୁଛନ୍ତି ଯେ ଆମେ ସମସ୍ତଙ୍କୁ ଏମ୍ପ୍ଲୟମେଣ୍ଟ ଦେଉଛୁ, ଏମ୍ପ୍ଲୟମେଣ୍ଟ ବଢ଼ଉଛୁ ରାଜ୍ୟରେ, କାହିଁ ଆଜ୍ଞା କିଏ ପାଉଛି ମୁଁ ତା କଥା କହିପାରୁନାହିଁ। କିନ୍ତୁ ଆଜ୍ଞା ମୁଁ ଆଉ ମୋର ଯେତିକି ସବୁ ଇଞ୍ଜିନିୟରିଂ ଛାତ୍ରଛାତ୍ରୀ ଅଛନ୍ତି କେହି ଆଜ୍ଞା ଆମେ କିଛି ପାଉନାହୁଁ, କ'ଣ କରିବୁ ଆଜ୍ଞା? ବାଧ୍ୟ ହୋଇକି ଆମେ ବାହାର ରାଜ୍ୟକୁ ଦାଦନ ଖଟି ଯିବୁ, ଓଡ଼ିଶାରେ ତ ଆମ ପାଇଁ ନିଯୁକ୍ତି ନାହିଁ, କ'ଣ କରିବୁ? ଆମେ ବାଧ୍ୟ ହୋଇକି ନିଜର ପେଟ ପୋଷିବା ପାଇଁ ଆମେ ବାହାର ରାଜ୍ୟରେ ଯାଇକି କାମ କରିବୁ। ସରକାର ମେକ୍ ଇନ୍ ଓଡ଼ିଶା ମାଧ୍ୟମରେ ରାଜ୍ୟକୁ ବଡ଼ ପୁଞ୍ଜିନିବେଶ ଆସୁଥିବାର ହୁଙ୍କାର ଭରୁଛନ୍ତି। ଯଦି ପୁଞ୍ଜିନିବେଶ ଆସୁଛି ତେବେ ନିଯୁକ୍ତି ବି ସୃଷ୍ଟି ହେବା କଥା, ତେବେ ନୂଆ ନିଯୁକ୍ତି ସୃଷ୍ଟି ହେଉନି କାହିଁକି? ତେଣୁ ନିଯୁକ୍ତି ବୃଦ୍ଧି ପାଇଁ ରାଜ୍ୟ ସରକାର ଇଞ୍ଜିନିୟରିଂ ପାଠ୍ୟକ୍ରମରେ କେବେ ସଂସ୍କାର ଆଣିବେ ଏବେ ତାହାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।